ଆଜି କହିବି ସମୁଦ୍ର ପାଣି କାହିଁକି ଲୁଣିଆ। ଶୁଣ, ସମୁଦ୍ରରେ ଗୋଟେ ଲୁଣ ପାହାଡ଼ଟେ ଅଛି, ସେଠି ଲୁଣ ତରଳିକି ପାଣିରେ ମିଶେ, ସେଥିପାଇଁ ସମୁଦ୍ର ପାଣି ଲୁଣିଆ ଲାଗେ। ଏଇ କଥା ତ ମୁଁ କହୁଥିଲି ବୋଲି ମତେ ବାଡେଇଥିଲେ। ସାର୍, ସମୁଦ୍ରରେ ଲୁଣ ପାହାଡ଼ ନାହିଁ। ତୁ ଦେଖିଥିଲୁ ଲୁଣ ପାହାଡ଼ ନାହିଁ? ବସ୍। ଆଚ୍ଛା ପିଲେ, ଜାଣିଛ ଆମ ପୃଥିବୀ ହଉଛି ଏକ କାଠ ପରି ସମାନ, ଆଉ ଇଏ ସୂର୍ଯ୍ୟ, ତାରା, ଜହ୍ନ ସବୁ ଆମ ଚାରିପଟେ ଘୁରନ୍ତି। ନାଇଁ ସାର୍, ପୃଥିବୀ ପରେ କମଳା ଲେମ୍ବୁ ପରି ଗୋଲିଆ, ଆଉ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁନି, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ତୁ ବୋଧେ ଗୋଟେ ଅଲଗା ଦୁନିଆରୁ ଆସିଛୁ, ସେଇଥିପାଇଁ କହୁଛୁ ପୃଥିବୀ ଗୋଲ। ଆଉ ପୃଥିବୀ କେମିତି ସୂର୍ଯ୍ୟ ଚାରିପଟେ ଘୁରିବ? ଏଡ଼ିକି ସୂର୍ଯ୍ୟ, ତା ଚାରିପଟେ ପୃଥିବୀ କେମିତି ଘୁରିବ? ତତେ କିଏ ଏକଥା ସବୁ ପଢେଇଥିଲା? ଆପଣ ପରା ପଢେଇଥିଲେ। ମତେ ଲାଗୁଛି ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ଆଉ ଚୁପ୍, ବେଶୀ ଫାଜିଲାମି କରୁଛି। ଆଚ୍ଛା ପିଲେ, ମନେ ରଖ, ବେଳେ ବେଳେ ଆକାଶରେ ଯୋଉ ତାରାମାନେ ଅଛନ୍ତି ସେଗୁଡାକ ଖସେଇ ଗଳି ପଡନ୍ତି। ଯେତେବେଳେ ବି ତାରା ଖସେଇ ଗଳିବାର ଦେଖିବ, କିଛି ନା କିଛି ମନସ୍କାମନା ମାଗିଦବ, ସେ ପୁରା କରିଦେବେ। ସାର୍, ଏଇଟା ବି ଆପଣ ଭୁଲ କଥା କହୁଛନ୍ତି। ସତ କଥା କଣ କହୁଛି ମୁଁ, ଶୁଣନ୍ତୁ।